ରାତିରେ ଆମେ ଡ୍ୟୁଟି ଯାଇକି ସକାଳୁ ଫେରିଲା ବେଳକୁ ବୁଟ୍ ନଥିବ। ଏମିତି ଦୁଇଥର ହେଲା। ତାପରେ ଆମେ ପୁଣି ବୁଟ୍ କିଣିକି ପୁଣି ଆଉ ବାହାରେ ଶୁଖାଉନଥିଲୁ। ଡ୍ୟୁଟି ଯାଉଥାଉ ଯାଉଥାଉ, କାହାକୁ ବି କିଛି କହି ହୁଏ ନାହିଁ, କାହିଁକିନା ଆମେ କାହାକୁ ଦେଖିନୁ। ଡ୍ରେସ୍ ଗୁଡ଼ାକ ଶୁଖେଇ ଦେଇଥାଇକି ଡ୍ୟୁଟି ପଳେଇ ଯାଉ, ଆସିଲା ବେଳକୁ ଡ୍ରେସ୍ ବି ନଥିବ। ଦୁଇହଳ ବୁଟ୍, ଦୁଇହଳ ସୁଟ୍ ଚୋରି ହେଲା। ଚୋରି ବି ହେଇଥିଲା, ସେଇ ବୁଟ୍ ହିଁ ପିନ୍ଧିକି ସେମାନେ ଘୁରୁଛନ୍ତି। ତ ତଥାପି ପିଲାମାନେ ଆମର କେହି କିଛି କହିନାହାନ୍ତି। ମୋତେ କହୁଥିଲେ କି ବଡ଼ ଭାଇ, ଯାଇକି କୁହ। ମୁଁ ବି କିଛି କହିନଥିଲି। ଆଜି ଗଣେଶ ପୂଜା। ଆଜି ଗଣେଶ ପୂଜା ଡ୍ୟୁଟିରେ ଆମର ବୁଟ୍ ନଥିବାରୁ ଗୋଟେ ପିଲାର ପାଦରେ ଚାକୁ ପଡ଼ିଗଲା ଏବଂ ପାଦରୁ ବହୁତ ରକ୍ତ ବାହାରିଛି, ଯାହାଫଳରେ କି ସେ ପାଞ୍ଚ ଛଅଟା ଷ୍ଟିଚ୍ ଲାଗିଥିଲା। ଏଇ ରୁମ୍ରେ ସେ ପିଲାମାନେ ରୁହନ୍ତି। ତ ଏଇଠି ଆମେ ଏପଟେ ରୁମ୍ରେ ଆମେ ରହୁ। ଏଇଠି ଆମର ସବୁ ତ ଏମାନେ ଏପଟୁ ଆସିକି ଏପଟୁ ରାତିରୁ ହିଁ ନେଇ ପଳାନ୍ତି। ଆପଣମାନେ କହିଲା ପରେ ହିଁ ଆମେମାନେ ସେଇ ପଦକ୍ଷେପ ନେବୁ, ସେଇ ଆଶାରେ।